ಚಂದ್ರ ನಂದ್ರ ಪುರಂದರಾದಿ ದೇವಿ ಸತ್ ಬೃಂದೈರ ಮಂದಾದರ ದಾನಂದ್ರೈರ ಮುಕುಟ ಇಂದ್ರ ನೀಳಮಣಿ ಭೀ ಸಂದಸಿ ತಿಂದೀವರಂ ಸ್ವಚಂದ ಮಕರಂದ ಸುಂದರಗಳ ಮಂದ ಕಿನಿಮೆದುರ ಶ್ರೀ ಗೋವಿಂದ ಪದಾರ ವಿಂದೆಮ ಶುಭ ಸ್ಪಂದಯ್ಯ ಸ್ಪಂದಯ್ಯ ವಂದಾಮಹೇ ಮಹಾಬಹು ಮಹಾಬಹು ಪಡು ಚೀಡಕ ಮಹಾಬಹು ಮಹಾಬಹು ಪಡು ಚೀಡಕ ಹರಿ ಮಹಾಬಹು ಮಹಾಬಹು ಪಡು ಚೀಡಕ ಮಹಾಬಹು ಮಹಾಬಹು ಪಡು ಚೀಡಕ ವಿಶ್ವನಾಯಕ ಮಹಾವಿಶ್ವನಾಯಕ ಜಯ ಜಗ ಮಹಾಬೇದಿ ಪರೆ ಮಹಾವಿಶ್ವನಾಯಕ ಮಹಾಬಾಹು ಮಹಾಬಾಹು ಪಡುಚಿ ಡಕ ಮಹಾಬಾಹು ಮಹಾಬಾಹು ಪಡುಚಿ ಡಕ ಮಹಾಬಾಹು ಮಹಾಬಾಹು ಪಡುಚಿ ಡಕ ಮಹಾಬಾಹು ಮಹಾಬಾಹು ಪಡು ನಮೋ ಭಗವತೆ ವಾಸುದೇವಾಯ ವಿಶ್ವ ನಿಯಂತಾ ವಿಶ್ವಸ್ರಷ್ಟ ವಿಶ್ವರ ಪಾಳನಕರ್ತಾ ಜಗತರ ನಾಥ ಜಗನ್ನಾಥ ಮಹಾಪ್ರಭುಙ್ಕ ಅಭಯ ಚರಣಾರವಿಂದರೆ ಅನಂತ ಕೋಟಿ ಪ್ರಣಾಮ. ಮೋರ್ ಸಮಸ್ತ ಭಕ್ತ ಮಂಡಳಿ ಜಗನ್ನಾಥ ಪ್ರೇಮೀ, ಮೋರ್ ಸಮಸ್ತ ಉತ್ಕಳೀಯ ಭಕ್ತ ಮಂಡಳಿ ತಥಾ ಮೋರ್ ಉತ್ಕಳಿಯ ಮಾ ಮನೆ ಸಮಸ್ತಂಕ ಪಾದ ತಳೆ ಆಮರ ಕೋಟಿ ಕೋಟಿ ಪ್ರಣಾಮ. ಎ ಅವಲೋಕರ ಶಾಂತೆ, ಭಗವಾನಙ್କ କଥା ଶୁଣୁଛୁ ତ? ଅପୂର୍ବ ଲୀଳା କହିବାକୁ ଅଛି ଶାନ୍ତେ. ଅବଲୋକରାରେ ଶାନ୍ତେ, ଯିଏ ତାର ସିଏ ଆଉ କାହାର ନୁହଁ ଶାନ୍ତେ, ଯିଏ ତାର ସିଏ ଆଉ କାହାର ନୁହଁ. ହଁ, ବୁଝି ହେଉନି, ବୁଝି ହେଲାନି? ନାଇଁ, ଯିଏ ତାର ସିଏ ଆଉ କାହାର ନୁହଁ. ଯିଏ ତାର ମାନେ କାହାର? କାହାର ସେଇ ତ କଥା, କାହା କଥା ଚାଲିଛି? ପ୍ରଭୁଙ୍କ କଥା ଚାଲିଛି. ଯିଏ ପ୍ରଭୁଙ୍କର ହେଇଯିବ ସିଏ ଆଉ କାହାରି ହବା ଦରକାର ନାହିଁ. ବଢିଆ କଥା, ହେଇଯିବା ଆଉ. ଏ ଅବଲୋକରା ଶାନ୍ତେ, ଭଗବାନ ନିଜେ କହିଛନ୍ତି ହରି ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର. ବଢିଆ ଶାନ୍ତେ, ଆଉ ହରିଙ୍କ ଭକ୍ତ ଯିଏ ହେଲା ତାର ତ ସବୁବେଳେ ଭଙ୍ଗା କୁଡ଼ିଆ କାମ କୁହ, ତାର ଘର ଥାଇବନି କିଛି ନାହିଁ, ସବୁବେଳେ ଭଙ୍ଗା କୁଡ଼ିଆ ହିଁ ପଡ଼ିଥିବା ଆଉ କ'ଣ. ଅବଲୋକରାରେ ଶାନ୍ତେ, ଭଙ୍ଗା କୁଡ଼ିଆ ହଉ ପଛେ ସେ ଘରେ ପ୍ରଭୁଙ୍କ ଭଜନ କରି ଭକ୍ତ ଯେତିକି ଶାନ୍ତିରେ ଥାଏ, ତୁ ଯଦି କୋଟି କୋଟି ଟଙ୍କାର ମାଲିକ ହେଇଥିବୁ କିନ୍ତୁ ତୋ ମନରେ ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ନଥିବ ଟିକିଏ ବି ଶାନ୍ତି ତୋ ଜୀବନରେ ନଥିବ. ସତ ଯାହା କହିଲେ ଆଜ୍ଞା, ଭଙ୍ଗା କୁଡ଼ିଆ ହେଇଥିବ, ଖାଇବାକୁ ଘରେ ଦାନା ନଥିବ. ନୋହୁ ମୋ ରାଜ ସିଂହାସନ ପତ୍ର କୁଡ଼ିଆରେ ଯାଉ ଦିନ ଭୀମ ବହି କହିଛନ୍ତି ନୋହୁ ସିଂହାସନ ଯୋଗୀ ବେଶେ ପଛେ ଦିନ ଯାହୁ ଏହି ମତେ ମୋହର ନିମନ୍ତେ ଶ୍ରୀ ଛାମୁକୁ ନିନ୍ଦା କାହିଁ ପାଇଁ ଅନିମିତେ ଗୁରୁ ମହିମା ଅନେକ ସୁଜ୍ଞ ସାଧୁ ସନ୍ଥ ବୈଷ୍ଣବ ଭକତ ଶ୍ରୀ ଛାମୁକୁ ଯେବେ ଯିବ କରପତ୍ର ଯୋଡ଼ି ବିନୟୀ ହଉଛି ତମ ପଛ ଆଡ଼େ ମତେ ନବ. ଶାନ୍ତି, ଓ ଲେଖି ଯାଇଛନ୍ତି ପଦ ସେମିତି ଅଲିଭା ପଦ ନା? ଆରେ ବାପା ଶାନ୍ତି,
ଆଜି ତତେ ଯୋଉ ଭକ୍ତଙ୍କ କଥା ମୁଁ କହିବାକୁ ଯାଉଛି, ଏ ଭକ୍ତ କିଏ ଜାଣିଛୁ? ସେ ଭକ୍ତ କିଏ ଆଜ୍ଞା? ଇଏ ଜାତିରେ ବ୍ରାହ୍ମଣ। ବ୍ରାହ୍ମଣ ଜଣେ ବ୍ରାହ୍ମଣ ତା ଜୀବନରେ କେତେ ରକ୍ଷା କରିପାରେ ଦେଖ। ସବୁ ମଣିଷ ସମାନ ଗିରେ ନାଇଁ ତ ନା? ସବୁ ବ୍ରାହ୍ମଣ ମାନେ ସମାନ ନା? ସବୁ କ୍ଷତ୍ରିୟ ସମାନ ନା? ସବୁ ବୈଶ୍ୟ ସମାନ ନା? ସବୁ ଶୂଦ୍ର ସମାନ ନାଇଁ? ନା ସମସ୍ତଙ୍କର ମନୋଭାବ ଏକ ନା? ସମସ୍ତଙ୍କର ଚିନ୍ତାଧାରା ଏକ, ଚଳଣି ଏକ। ସାନ୍ତି ଯଦି ସବୁ ସମାନ ହେଇଯାଆନ୍ତା ସୁନାର ସଂସାର ହେଇଯାଆନ୍ତା। ଏ ଅବଲ କରା ବ୍ରାହ୍ମଣ ମାନଙ୍କ ଭିତରେ ଏମିତି କିଛି ବ୍ରାହ୍ମଣ ମାନେ ଅଛନ୍ତି ଯୋଉମାନେ ଜୀବନରେ ଅନ୍ୟାୟ କେବେ କରନ୍ତିନି। ଯାହା କହିଲେ ସତ। ଆଉ ଏଭଳି ବ୍ରାହ୍ମଣ ଯୋଉଠି ଥାନ୍ତି ସେମାନେ ଆଶୀର୍ବାଦ ଯଦି ଦେଇଦିଅନ୍ତି ଭଗବାନଙ୍କ ଆଶୀର୍ବାଦ ସଦୃଶ କାମ କରିଥାଏ ସେ ଆଶୀର୍ବାଦ। ନୀତି ଯୋଉ ବ୍ରାହ୍ମଣ ନୀତି ନିୟମରେ ଥିବେ ତାଙ୍କ ଠାରୁ ଆଶୀର୍ବାଦ ମାନେ ଭଗବାନଙ୍କ ଆଶୀର୍ବାଦ ସାଙ୍ଗରେ ସମାନ। ସେଇଥିପାଇଁ ପରା ସାନ୍ତେ ମର୍ତ୍ତ୍ୟର ଦେବତାର ଆସନ ପାଇଛନ୍ତି ବ୍ରାହ୍ମଣ। ଆରେ ବ୍ରାହ୍ମଣର ପବିତ୍ରତା କୋଉଟା? ସେଇ ତ କଥା। ପବିତ୍ରତା ହଉଛି ବ୍ରାହ୍ମଣର ବଡ ଅସ୍ତ୍ର। ନିଶ୍ଚୟ ନା? ଯଥା ବଜ୍ର ସୁରେନ୍ଦ୍ରସ୍ୟ ଯଥା ଚକ୍ର ହରେସ୍ତଥା ତ୍ରିଶୂଳଞ୍ଚ ତ୍ରିନେତ୍ରସ୍ୟ ବ୍ରାହ୍ମଣସ୍ୟ ପବିତ୍ର କଂ। ବାପା ମାନେ ଶୁଣୁଛନ୍ତି? ଆରେ ଇନ୍ଦ୍ରର ଯେମିତି ବଜ୍ର ହଉଛି ଅସ୍ତ୍ର, ଯଥା ଚକ୍ର ହରେସ୍ତଥା ଯେମିତି ନାରାୟଣଙ୍କର ଅସ୍ତ୍ର ହଉଛି ଚକ୍ର, ତ୍ରିଶୂଳଞ୍ଚ ତ୍ରିନେତ୍ରସ୍ୟ ଯେମିତି ଶିବଙ୍କର ଅସ୍ତ୍ର ହଉଛି ତ୍ରିଶୂଳ, ସେମିତି ବ୍ରାହ୍ମଣଙ୍କର ଅସ୍ତ୍ର ହଉଛି ପବିତ୍ରତା। ଆରି ଉପରେ ଗୋଟିଏ କଥା କହୁଛି ମନ ଦେଇକି ଶୁଣ। ବଳରାମ ଦାସ ଲେଖିଛନ୍ତି ଦାଢ଼ିଅତା ଭକ୍ତି ବହିରେ ଏ କଥାଟି, କଣ ନା ଯଶଚନ୍ଦ୍ର ରାଜା ଆଉ ଦୀନବନ୍ଧୁ ହୋତାଙ୍କ ସମ୍ବାଦ। ଜଣେ ରାଜା ଥିଲେ ତାଙ୍କ ନାଁ ହଉଛି ଯଶଚନ୍ଦ୍ର। ଯଶଚନ୍ଦ୍ର ଅବଲୋକରା ଯଶ, ଏତେ ଯଶ ଏ ରାଜାଙ୍କର ଥିଲା। ବାସ୍ତବରେ ଯଶରେ ସିଏ ହଉଛନ୍ତି ଚନ୍ଦ୍ରମା। ମାନେ ଏତେ ଭଲ ଯଶ, ପ୍ରଜାମାନଙ୍କୁ ପୁଅ ଭଳିଆ ପାଳୁଥିଲେ। ରାଜ୍ୟ ସାରା ସୁନାର ସଂସାର ଯେମିତି ସୁନା ଫଳୁଥିଲା ରାଜ୍ୟରେ। ଅବଲୋକରାରେ ସବୁ କଲା ପରେ ଏ ରାଜାଙ୍କ ନାଁରେ ଚାରିଆଡେ ସମସ୍ତେ ଜୟ ଜୟକାର କଲେ, ପ୍ରଶଂସା ଚାଲିଲା। କିନ୍ତୁ ରାଜାଙ୍କର ଚିନ୍ତାଧାରା ବି ସେମିତି, ରାଜା ଦିନେ ହଠାତ୍ ମନ ଭିତରେ ଚିନ୍ତା କଲେ, କହିଲେ ଗୋଟେ ବ୍ରାହ୍ମଣ ଶାସନ ମୁଁ ବସେଇବି। କଣ ବସେଇବି? ବ୍ରାହ୍ମଣ ଶାସନ। ଆଗ କାଳରେ ଯୋଉ ରାଜାମାନେ ଥିଲେ, ଜମିଦାର ମାନେ ଥିଲେ, ଏବେ କାଳରେ କଣ ନାହାନ୍ତି କିରେ? କିନ୍ତୁ ମନବୃତ୍ତି ନାହିଁ ସେମିତି। ଆଗ କାଳରେ ରାଜା ରାଜୁଡ଼ା ଜମିଦାର ଏମାନେ ସବୁ କଣ କରନ୍ତି ଜାଣିଛୁ? ବ୍ରାହ୍ମଣଙ୍କୁ ଯଦି ଗୋଟିଏ ବ୍ରାହ୍ମଣର ଘର ଦୁଆର ନାହିଁ, ତାଙ୍କୁ ଜମି ବାଡ଼ି ଦେଇ ଘର ଦୁଆର କରେଇ ଦେଇ ବୃତ୍ତି ବାଡ଼ି ଦେଇ ତାଙ୍କୁ ରଖଉଥିଲେ, ତାଙ୍କ ସେବା ଯତ୍ନ କରୁଥିଲେ, ତାଙ୍କୁ ପୂଜା କରୁଥିଲେ ଆଗ କାଳରେ ରାଜା ଜମିଦାର ଯେଉଁମାନେ ଧନୀ ଲୋକ ଥିଲେ। ଆଜିକାଲି ତ ଅବଲୋକରାରେ ଯେତେ ଧନ ଥିବ, ଯଦି ବିରାଟ ଧନୀ ଲୋକ ହେଇଥିବ, ଯଦି ଜଣେ ବ୍ରାହ୍ମଣକୁ ଦାନ ଦବା କଥା କହିବ, ହେ ନାମ ଦାନ ପୁଣ୍ୟ ଗୋଟା କଣ? ଆରେ ଭାଇ କାହିଁକି ବୁଝୁନ, ବ୍ରାହ୍ମଣଙ୍କୁ ଦାନ ଦେଲେ ତମର ପାପ କ୍ଷୟ ହେଇଥାଏ, ଦୋଷ କଟି ଯାଇଥାଏ, ହୃଷ୍ଟ ଖଣ୍ଡନ ହେଇଥାଏ। ବାପା ମାନେ ବୁଝୁଛନ୍ତି? ମା ମାନେ ଟିକେ ମନେ ରଖ। ହେ ଅବଲୋକରା, ବ୍ରାହ୍ମଣଙ୍କୁ ଦାନ ଦବା ନିହାତି ଦରକାର। ମନ୍ଦିରରେ ଦାନ କର, ବ୍ରାହ୍ମଣଙ୍କୁ ଦାନ ଦିଅ, ଗୁରୁଙ୍କ ପାଖରେ ରିକ୍ତ ହସ୍ତରେ ଯାଆନ୍ତିନି ନା? କନ୍ୟା ଘରକୁ ଝିଅ ଘରକୁ ଯିବ ଖାଲି ହାତରେ ଯିବନି, ଗୁରୁଙ୍କ ପାଖକୁ ଯିବ ଖାଲି ହାତରେ ଯିବନି, ଜଣେ ବ୍ରାହ୍ମଣଙ୍କ ଘରକୁ ଯିବ ଖାଲି ହାତରେ ଯିବନି, ମନ୍ଦିର ଯିବ ଖାଲି ହାତରେ ଯିବନି, କେତେଟା ଜାଗାକୁ ଖାଲି ହାତରେ ଯିବା ଉଚିତ ନୁହଁ। ତେଣୁକରି ଏ ଯୋଉ ଯଶଚନ୍ଦ୍ର ରାଜା ମନେ ମନେ ଚିନ୍ତା କଲେ, ଗୋଟିଏ ବ୍ରାହ୍ମଣ ଶାସନ ବସେଇବି। ଆମର ଯୋଉ କେଉଁଝର ରାଜା ନଥିଲେ ଗୋବିନ୍ଦ ହଞ୍ଜ, ହଁ ସିଏ ପରା ସେମିତି ଜାଗାକୁ ଜାଗା ସବୁ ବ୍ରାହ୍ମଣ ଶାସନ ବସେଇଛନ୍ତି ନା? ହଁ, ବ୍ରାହ୍ମଣ ଶାସନ ଟିଏ ବସେଇବି କାହିଁକି ରେ? କାରଣ ମର୍ତ୍ତ୍ୟର ଦେବତା ବ୍ରାହ୍ମଣ ସାକ୍ଷାତ ସେହି ନାରାୟଣ। ଶହେ ଆଠ ବ୍ରାହ୍ମଣ ଆଣିକି ବ୍ରାହ୍ମଣଙ୍କର ଗୋଟିଏ ଶାସନ ବସେଇଲେ ରାଜା ଯଶଚନ୍ଦ୍ର। ବସେଇ ସାରି ସବୁ ବ୍ରାହ୍ମଣ ମାନଙ୍କର ପାଦ ତଳେ ପଡ଼ି ହାତ ଯୋଡ଼ି କହିଲେ,
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ହେ ବ୍ରାହ୍ମଣ ଗୋସେଇମାନେ, ଆପଣମାନେ ଏ ଶାସନରେ ରହନ୍ତୁ, ଆପଣଙ୍କର ଖାଦ୍ୟପେୟ ବସ୍ତ୍ର ଯାହା ଦରକାର ସବୁ ମୁଁ ଯୋଗାଇ ଦେବି, ଆପଣମାନେ ବ୍ୟସ୍ତ ହେବେନି। କିନ୍ତୁ ଆପଣମାନେ ଖାଲି ଏତିକି କରନ୍ତୁ, ପ୍ରତ୍ୟେକ ଦିନ ଟିକେ ଟିକେ ଯଜ୍ଞ କରନ୍ତୁ, ଏ ରାଜ୍ୟର ମଙ୍ଗଳ କାମନା କରନ୍ତୁ। ଝିଅ ପଛେ ସର୍ଟ ହେଇଯାଉ ବ୍ରାହ୍ମଣମାନେ ଗୋସେଇମାନେ, ଝିଅ ସର୍ଟ ହଉ ଜଡ଼ା ତେଲ ହଉ ପଛେ ଯଜ୍ଞ କାମ ସବୁବେଳେ। କ'ଣ ଜଡ଼ା ତେଲ ହଉ? ଜଡ଼ା ତେଲ ଆଜ୍ଞା, ଝିଅ ବଦଳରେ ଜଡ଼ା ତେଲ ଦୀପ ଜାଳନ୍ତିନି, ଦୀପ ଜାଳନ୍ତି ନା ହୋମ କରନ୍ତି ସବୁ। ମୁଁ କହିଲି ଯଦି ଘିଅ ସର୍ଟ, ଆରେ ତୁ ତୋ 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 କେବେ ଜାଣିଛୁ ବ୍ରାହ୍ମଣ ମାନେ କେମିତି ହୋମ କରନ୍ତି, କିଏ ମନ୍ତ୍ର ପଢ଼ ଜାଣିଛୁ ସେଗୁଡ଼ା? ମୁଁ ଆଜ୍ଞା ଜାଣିନି। ଜାଣିନୁ ତ କାହିଁ କହୁଛୁ କେଜେ କେଜେ ହଉ, ତୁ ବସୁନୁ। ହାତ ଯୋଡ଼ି ବ୍ରାହ୍ମଣ ଗୋସେଇ ମାନଙ୍କୁ କହିଲେ, ଗୋସେଇ ମାନେ ଆପଣ ମାନଙ୍କର ସେବାରେ ମୁଁ ସବୁବେଳେ ଅଛି, ହେଲା। ଏ ଯୋଉ 108 ବ୍ରାହ୍ମଣ ପରିବାର କିଏ କୋଉଠୁ ସବୁ ଆସିଛନ୍ତି, ସବୁ ଏକାଠି ହେଇକି ସବୁ ରହିଲେ, ଶାସନ ହେଲା, ଶିବ ମନ୍ଦିର ଟିକେ କଲେ, ହଁ ଶାସନ ହେଇଗଲା, ଚାଲିଲା। ପ୍ରତ୍ୟେକ ଦିନ ସବୁ ବ୍ରାହ୍ମଣଙ୍କ ଦୁଆର ମୁହଁରେ ହୋମ ଟିକେ ଟିକେ, ଘିଅ ଟିକେ ଟିକେ ପୋଡ଼ା ହବ ନା, ଏମିତି ଚାଲିଲା କିଛି ଦିନ। ଯେତେବେଳେ ଚାଲିଲା କିଛି ଦିନ ଗଲା ପରେ ଆସ୍ତେ ଆସ୍ତେ ସେ ରାଜ୍ୟର ତେଜ, ଆରେ ହୋମ ହେଉଛି ଯଜ୍ଞ ହେଉଛି ମାନେ ରାଜ୍ୟର ତେଜ, ବ୍ରାହ୍ମଣମାନଙ୍କ ମନ୍ତ୍ର ପାଠ ତେଜ ବଢ଼ିଲା। ଯେତେବେଳେ ତେଜ ବଢ଼ିଲା ରେ ଅବଲୋକରା, ଦିନେ କ'ଣ ହେଇଛି କହିଲୁ? ରାଜା ଯଶଚନ୍ଦ୍ର ଚିନ୍ତା କଲେ, ମୁଁ ଟିକେ ଯିବି ଶାସନ ଆଡ଼େ ଟିକେ ବୁଲି ଆସିବି, କେମିତି କ'ଣ ଅଛି, ପାତ୍ର ମନ୍ତ୍ରୀ ଅମାତ୍ୟ ସମସ୍ତଙ୍କୁ। ଏ ଜଣେ ଆଜିକାଲି ଯୁଗରେ ମନ୍ତ୍ରୀ ଯେତେବେଳେ କେଉଁଠିକି ପଳଉଛନ୍ତି, ଲୋକ ଭିଡ଼ ହଉଛନ୍ତି ନା ହଉନା, କହିବାକୁ ରାଜା ଯେତେବେଳେ ଆସିଲେ ଶାସନକୁ, ଏରିଆ ସାରା ସବୁ ଲୋକମାନେ ଥାଟପତ୍ର ଭାଙ୍ଗିଲେ, ସବୁ ଗୋହ ଗୋହ ଲୋକ ବ୍ରାହ୍ମଣ ଶାସନ ଭିତରେ। ଏତିକି ବେଳେ ସେ ଯାହା ଦୁଆର ମୁହଁରେ ରାଜା ବସିଥିଲେ, ସେଠି ତ ଲୋକ ଗହଳି ହେଇଛନ୍ତି ନା, ସେଇ ଘରର ଗୋଟିଏ ନୂଆ ବୋହୂ, ବ୍ରାହ୍ମଣ ଘରର ନୂଆ ବୋହୂଟିଏ, କୁଳବଧୁ, ଏ ନୂଆ ବୋହୂଟିକୁ ପରିସ୍ରା ଲାଗିଲା ଜୋରେ। ଯଦି ପରିସ୍ରା ଲାଗିଲା, ଇଏ ପରିସ୍ରା ଚିନ୍ତା କଲା ଯେ ଦୁଆର ମୁହଁରେ ତ ଏତେ ଲୋକ, ମୁଁ ଯିବି କୁଆଡ଼େ ପରିସ୍ରା, ନହେଲେ ଲୁଗାରେ ପରିସ୍ରା କରିଦେବେ, ହା କ'ଣ କରିବ। ଚିନ୍ତା କରିକି ବୋହୂଟି କ'ଣ କଲା ଜାଣିଛୁ ଅବଲୋକରା? ଦେଖେ, ଆଉ ତ କୁଆଡ଼େ କିଛି ବାଟ ପାଇଲାନି ନା, ଅସମ୍ଭାଳ ହେଲାଣି। ଯୋଉ ଯଜ୍ଞ କୁଣ୍ଡଟି ତା ଶ୍ୱଶୁର ଯୋଉଠି ଆହୁତି ଦଉଥିଲେ ଯଜ୍ଞ କୁଣ୍ଡ, କହିଲା ଏଇ ସେଇ ଯଜ୍ଞ କୁଣ୍ଡଟିରେ ପରିସ୍ରା କରିଦେଲା। ମାନିଆ ପଡ଼ିଲା ବୋହୁଟି, ଯଦି ପରିସ୍ରା ଏ ବୋହୁଟି କରିଦେଲା, ପାଉଁଶ ତାପରେ ଘୋଡ଼େଇ ଦେଲା। ଯେତେବେଳେ ଶ୍ୱଶୁର ରାଜା ବିଦା ହେଇଗଲେ, ସବୁ ଗଲେ, ଯେତେବେଳେ ଶ୍ୱଶୁର ଘରକୁ ଆସିଲେ, ଯେତେବେଳେ ହୋମ କରିବାକୁ ଯେତେବେଳେ ପାଉଁଶ ଖୋଲନ୍ତି, ତା ଭିତରେ ଗୋଟେ ଚିକ୍ ଚିକି କରୁଛି, ଆରେ ଏଇଟା କ'ଣ? ଏ ବ୍ରାହ୍ମଣ ଗୋସେଇ ଉଠେଇକି ଯେତେବେଳେ ତାକୁ ଦେଖିଲେ, ଦେଖିଲା ବେଳକୁ ସେଟା ଗୋଟେ ସୁନା ମୁଣ୍ଡାଟେ, କହିଲା ଆରେ ହେ, ମୋ ହୋମ କୁଣ୍ଡ ଭିତରେ ସୁନା ମୁଣ୍ଡା କୁଆଡ଼ୁ ଆଇଲା? ଘରେ ସମସ୍ତଙ୍କୁ ପଚାରିଲା, ଆରେ କିଏ କ'ଣ କ'ଣ କରିଛ? ଇଏ ବୋହୁଟି କହିଲା, କହିଲା ବାପା ଲାଜର କଥା କ'ଣ କହିବି, ଦୁଆର ମୋର ତ ଏତେ ଲୋକ ଥିଲା, ପରିସ୍ରା ଜୋରେ ଯେତେବେଳେ ଲାଗିଲା, ମୁଁ ଆଉ କ'ଣ କରିଥାନ୍ତି, ସେଇ ହୋମ କୁଣ୍ଡ ଭିତରେ ମୁଁ ପରିସ୍ରା କରିଦେଇଥିଲି। ବିଲେଇ ଭଳିଆ ମୁଁ ଢକେଇ ଦେଇଛି ଆଉ। ଶ୍ୱଶୁର ଏଇଠି କହିଲେ, ଆରେ ମା, ତୁ ତାହେଲେ ପରିସ୍ରା କଲୁ ବୋଲି ସୁନା ମୁଣ୍ଡାଟେ ମିଳିଲା? ଆରେ ମା, ତୋ ପରିସ୍ରାରେ ଏତେ କାମ? କହିଲା ମା, ତା ପରଦିନ ଯେତେବେଳେ ରାତି ପାହିଲା, ଶ୍ୱଶୁର ବୁଢ଼ା ଡାକିଲା, କହିଲା ମା ଲୋ, ତୁ ଦେଖିବା ଗଲୁ ଆଉ ଥରେ ପରିସ୍ରା କଲୁ ଦେଖି। ତୁ ମା ଦିନ ମୁଁ ହୋମ କରିଦେଇ ପଳେଇବି, ତୁ ଦିନ ଆସିବୁ ପରିସ୍ରା କରି ଟଙ୍କେଇ ଦେବୁ, ଦିନ ଗୋଟେ ମୁଣ୍ଡା ପାଇନି ଆଉ। ପ୍ରତ୍ୟେକ ଦିନ ସେଇଆ କଲା ଏ ବୋହୁ, ହସି ହସି ପଳେଇବ, ପରିସ୍ରା କରିକି ଆସିବ, ପୁଣି ସୁନା ମୁଣ୍ଡା ଖୁସି ଲାଗିଲା। କାହିଁକି? କାରଣ ନା ବ୍ରାହ୍ମଣ ମାନଙ୍କର ମନ୍ତ୍ରର ପ୍ରଭାବଟା ଏତେ ଚିନ୍ତାକରରେ ଅବଲୋକରା, ସେଇଥିପାଇଁ ଖାଲିଟା ହେଲେ ବ୍ରାହ୍ମଣ ମାନଙ୍କୁ ମର୍ତ୍ତ୍ୟପୁରର ଦେବତା କୁହାହେଇଛି କି ରେ, ଦେବତାର ଆସନ ପାଇଛନ୍ତି ମାମଫତ। ଦେଖେ ମନ୍ତ୍ରର ମହିମା କେମିତି, ବ୍ରାହ୍ମଣ ମାନଙ୍କର ହୋମର ମହିମା କେମିତି। ପ୍ରତ୍ୟେକ ଦିନ ସୁନା ମୁଣ୍ଡାଟେ ପାଇଲା, ଯେତେବେଳେ ପ୍ରତ୍ୟେକ ଦିନ ସୁନା ମୁଣ୍ଡାଟେ ପାଇଲା, କ'ଣ ହେଲା ତାପରେ ଜାଣିଛୁ? ଇଏ କଥା କାନକୁ କାନ ବ୍ୟାପିଲା, ଗାଁ ସାରା ଲୋକ ଶାସନ ସାରା ସବୁ ଜାଣିଲେ, ସିଏ ସୁନା ମୁଣ୍ଡା କେମିତି ପାଉଛି ନା, ତା ହୋମ କୁଣ୍ଡରେ ତା ବୋହୁ ପରିସ୍ରା କରିଦଉଛି, ସୁନା ମୁଣ୍ଡା ହଉଛି। ଇଏ ଯେତିକି ସବୁ ହୋମ କରୁଥିଲେ, ସମସ୍ତେ ସମସ୍ତଙ୍କ ବୋହୁ ମାନଙ୍କୁ କହିଲେ, ତମେ ସବୁ ପରିସ୍ରା କର, ଆଉ କେହି ବାହାରକୁ ଗଲେନି କି କାହାର ଇନଫେକ୍ସନ ହେଲାନି, ସମସ୍ତେ ପରିସ୍ରା କଲେ, ସମସ୍ତଙ୍କର ସୁନା ମୁଣ୍ଡା ଗୋଟେ ଗୋଟେ ପଡ଼ିଲା। ଏ ଅବଲୋକରା, ଦାଢ଼ିଓତା ଭକ୍ତି ବହିରେ ବଳରାମ ଦାସଙ୍କ ଲେଖା ଇଏ ପ୍ରସଙ୍ଗ।
ସୁନାମୁଣ୍ଡା ପାଇଲେ। ଆଚ୍ଛା, ସମସ୍ତେ ଧନୀ ହେଇଗଲେ। ସେଇ ଗାଁରେ ଆଉ ଗୋଟିଏ ବ୍ରାହ୍ମଣ ଥିଲା, ନୀତି ନିୟମ ନିଷ୍ଠାର ବ୍ରାହ୍ମଣ, ତାଙ୍କ ନାଁ ହେଲା ଦୀନବନ୍ଧୁ ହୋତା। ଦୀନବନ୍ଧୁ ହୋତାଙ୍କ ସ୍ତ୍ରୀ ଯିଏ, ସିଏ ଟିକେ ଭାରି ମୁଖରା, ସାତଟା ଛୁଆ ତାର। ଦୀନବନ୍ଧୁ ହୋତାଙ୍କ ସ୍ତ୍ରୀ ତିନି ଚାରି ଦିନ ହେଲା ଭୋକ ଉପାସରେ ରହିଛନ୍ତି। ଦୀନବନ୍ଧୁ ହୋତାଙ୍କ ସ୍ତ୍ରୀ ଯେତେବେଳେ ପଡ଼ିଶା ଘରୁ ବୁଲିକି ଆଇଲା, ତା ସ୍ୱାମୀକି କହିଲା, ହେଇଠି ଶୁଣିଲଣି ନା କ'ଣ, ନା ଗାଁ ସାରା ସମସ୍ତେ ଧନୀ ହେଇଗଲେଣି, ଆମେ ଖାଇବାକୁ ପାଉନାହାନ୍ତି। କହିଲା, କ'ଣ କରୁଛନ୍ତି? ନା ଗାଁ ସାରାର ସମସ୍ତଙ୍କ ବୋହୂମାନେ ପା ଯାଇକି ହୋମକୁଣ୍ଡରେ ପରିସ୍ରା କରୁଛନ୍ତି, ସିଏ ସୁନା ମୁଣ୍ଡାଟେ ହେଇଯାଉଛି, ସମସ୍ତଙ୍କ ଘରେ କୁଢ଼ା କୁଢ଼ ସୁନା ହେଇଗଲାଣି। ବ୍ରାହ୍ମଣ କାନରେ ହାତ ଦେଇଥିଲେ, ଏ ଏ ଏ କହନା ଏ କଥା, ଏଇଟା ପାପ, କହନା ଏ କଥା, ପାପ, ଘୋର ପାପ, ଜମା କହ। କହିଲା, କ'ଣ ପାପ କହୁଛ? ଆମ ଘରେ କିଛି ଖାଇବାକୁ ନାହିଁ, ତମେ ପାପ କ'ଣ କହୁଛ? ତମେ ଯଦି କହନ୍ତ ମୁଁ ପରିସ୍ରା କରନ୍ତି ଯାଇକି। ଦୀନବନ୍ଧୁ ହୋତା କହିଲେ, ଆଉ ଜୀବନରେ ସେ କଥା କହିବୁନି, ମୁହଁରେ ଧରନା, ପାପ ହବ। ଏତିକି କହି ଦୀନବନ୍ଧୁ ହୋତା ସ୍ତ୍ରୀ କିନ୍ତୁ ରାଗିଲା, ବହୁତ ଜୋରେ ବିଗିଡ଼ିଲା, କହିଲା, ତମେ ଧର୍ମକୁ ଧରିଥା, ମୁହଁ ମାଡ଼ିକି ଶୋଇଲେ, ହଁ କେହି ଖାଇନାହାନ୍ତି ପିଇ ନାହାନ୍ତି। ବ୍ରାହ୍ମଣ କାନ୍ଦି ପକେଇଲା, କହିଲା, ପ୍ରଭୁ କାହିଁକି ଏ କର୍ମ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ, ଏମାନେ କ'ଣ କରୁଛନ୍ତି କିଛି ଜାଣିପାରୁନାହାନ୍ତି। ବ୍ରାହ୍ମଣ ଦୀନବନ୍ଧୁ ହୋତା କହୁଛନ୍ତି, ହେ ଜଗନ୍ନାଥ, ଏମାନେ କ'ଣ କରୁଛନ୍ତି ଏମାନେ ଜାଣିପାରୁନାହାନ୍ତି, କେଡ଼େ ବଡ଼ କୂଳରେ ଜନ୍ମ ହେଇଛନ୍ତି, କେତେ ମନ୍ତ୍ର କେତେ ଜ୍ଞାନର ଅଧିକାରୀ କିନ୍ତୁ ଜାଣିପାରୁନାହାନ୍ତି। ପ୍ରଭୁ କେତେ ଘୋର ପାପ କରୁଛନ୍ତି, ଏମାନଙ୍କୁ ସଦ୍ବୁଦ୍ଧି ଦିଅ ଠାକୁରେ, ଏମାନେ ହେଉଛନ୍ତି, ଏଇମାନେ ହିଁ ଯୁଗର ପ୍ରବର୍ତ୍ତକକାରୀ, ଆଉ ଏଇ ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ଯୁଗ ରକ୍ଷା ହେବ। ହେ ଗୋସେଇ, ହେ କଳା ଗୋସେଇ, ଟିକେ ଏମାନଙ୍କୁ ଦୟା କର। ଇଏ ଯେତେବେଳେ ସ୍ତ୍ରୀ ବାରମ୍ବାର କହିଲା, ତମେ କାହିଁକି ଅନୁମତି ମତେ ଦଉନ ମୁଁ ସେ କାମ କରନ୍ତି, ଏଇଠି ଦୀନବନ୍ଧୁ ହୋତା କହିଲେ, ଏ ଶୁଣୁ, ତୁ କହୁଛୁ ତୁ ଯଦି ସେତିକି କାମ କରିଦବୁ ଏ ଗାଁଟା ପାତାଳକୁ ପଳେଇବ। କଲା, ଆଉ କଲା, ମୁଁ ଅଛି ବୋଲି ଏ ଗାଁ ଅଛି, ମୁଁ ନଥିଲେ ଗାଁ ନଥାନ୍ତା। ହଁ, ତମେ କମ ରାଇଶାଳିଆ ମର୍ତ୍ତୁଟା ନା, ଦୁନିଆ ସାରା ଗାଁ ସାରା ସମସ୍ତେ ଯଜ୍ଞ କୁଣ୍ଡରେ ପରିସ୍ରା କରୁଛନ୍ତି, ମୁଣ୍ଡା ମୁଣ୍ଡା ସୁନା ପାଉଛନ୍ତି, ମୁଁ କହିଲା ବେଳକୁ କହୁଛ କ'ଣ ନା, ମୁଁ ଅଛି ବୋଲି ଶାସନ ଅଛି, ତମେ କମ ରାଇଦାଳିଆ ମରୁଥୁଟା, ଏମିତି କହୁଥିଲା, ଆଉ ରାଗିକି ମୁଖରା ଯେ। ଦୀନବନ୍ଧୁ ହୋତା କହିଲେ, ପ୍ରମାଣ ଚାହୁଁଛୁ? କହିଲା, କ'ଣ ପ୍ରମାଣ କରିବ? କହିଲା, ଆମ ସାଙ୍ଗରେ ଛୁଆ ପିଲାଙ୍କୁ ଧ, ମୋ ସାଙ୍ଗରେ ଆ, ହାତରେ ଶୃବ ବାଡ଼ିଟା ଧରିଛନ୍ତି ଦୀନବନ୍ଧୁ ହୋତା। ଆ, ବ୍ରାହ୍ମଣ ନା, ଦେଖିଲେ ଭକ୍ତି ହବ, ପାଦ ତଳେ ମୁଣ୍ଡ ଲଗେଇ ଦେବାକୁ ଇଚ୍ଛା ହବ, ବ୍ରାହ୍ମଣ ନୀତିବାନ, ନୀତିବାନ ହାତରେ ଶୃବ ବାଟା ଧରିଛନ୍ତି। ଏ ଗାଁର ସନ୍ଧି ସ୍ଥଳ ଯୋଉଟା, ଯୋଉଟା ସନ୍ଧି ଛୁଆ ପିଲା ସୀମା ଯୋଉଟା, ଗୋଟେ ଗାର କାଟିଦେଲା, ଛୁଆ ପିଲାଙ୍କୁ ଗାର ସେପଟକୁ ଦେଇଦେଲେ, ଗାର ସେପଟକୁ ଗୋଟେ ପାଦ, ଗାର ଏପଟରେ ଗୋଟେ ପାଦ, ମାନେ ଗାଁରେ ରହିଛି ଗୋଟେ ପାଦ, ଗାଁ ବାହାରେ ଗୋଟେ ପାଦ। ଦୀନବନ୍ଧୁ ହୋତା କହିଲେ, ଏ ଶୁଣ, ତା ସ୍ତ୍ରୀକୁ ଡାକିଲେ, ଏଇ ପାଦଟା ଯଦି ଉଠେଇଦେବି ଗାଁଟା ପାତାଳକୁ ପଳେଇବ। କହିଲା, ଆଉ ନା, କେତେ ବହୁଗା କଥାବାର୍ତ୍ତା ତମର, ମୋ ସ୍ୱାମୀ ମୁଁ ଜାଣିପାରୁନି। ଦୀନବନ୍ଧୁ ହୋତା କହିଲେ, ହେ ଜଗନ୍ନାଥ, ରକ୍ଷା କର। ଏତିକି କହି ଯେତେବେଳେ ଗୋଡଟାକୁ ଉଠେଇ ଦେଲେ ନା ସେପଟକୁ, ଅବଲୋକନା, ହଠାତ କ'ଣ ହେଲା ଜାଣିଛୁ? ଶାନ୍ତି, ଦାଢ଼ିହତା ଭକ୍ତିରେ ବଳରାମ ଦାସ ଲେଖିଛନ୍ତି କ'ଣ, ଆର ଚରଣ ଟେକି ଦିଅନ୍ତେ ଶବଦ ଶୁଭିଲା ଦୀର୍ଘାତେ, ପାଦ ଉଠେଇ ଦେଲେ ଖସି ପଡ଼ିଲା ପାତାଳକୁ, ଗଲା ବେଳକୁ ଏ ଶୃବ ବାଡ଼ିଟା ଫୋପାଡ଼ି ଦେଲେ, ସେଇଠି ରହିଗଲା, ଖସି ପଡ଼ିଛି କିଛି ଅଂଶ, ସେଇଠି ରହିଗଲା ଗାଁଟା। ରାଜା ସେ ଆଣିଲେ ଏ ଖବର, ସବୁ ଆସିଲେ, ସମସ୍ତେ ଦେଖିଲେ, ବ୍ରାହ୍ମଣମାନେ ସମସ୍ତଙ୍କୁ ଉଦ୍ଧାର କରିଦିଆଗଲା, ବ୍ରାହ୍ମଣମାନେ ନିଜ ଭୁଲ ବୁଝିଲେ, ସବୁ ଠିକ ହେଇଗଲା। ଆରେ ଏ ଅବଲୋକରା, କାହିଁ କହିଲୁ କହିଲୁ ଏ କଥା, କାହିଁକି କଥା ଶୁଣୁ ବାପା,
ଯଦି ଆମେ ବ୍ରାହ୍ମଣ କୂଳରେ ଜନ୍ମ ହେଇକି ଆମେ ଠିକ ନୀତିରେ ରହିବା ତାହେଲେ ଭଗବାନ ମଧ୍ୟ ଆମକୁ ସମ୍ମାନ ଦେଖେଇବେ। ଏଇଟା ହଉଛି ତାର ନିର୍ଯାସ। ଏ ଏ ଅବଲୋକରା, ବ୍ରାହ୍ମଣ ମାନଙ୍କ ପାଇଁ ଗୋଟେ ପଦ ଗାଉଛି, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ପ୍ରଭୁଙ୍କ ମୁଖରୁ ଜାତ ଭୂସୁର କହେ ଜଗତ, ପ୍ରଭୁଙ୍କ ମୁଖରୁ ଜାତ ଭୂସୁର କହେ ଜଗତ, ତୁମ୍ଭେ ପରା ମୋର ଲୋକ ପାପ ତାପ ଧ୍ୱଂସକାରୀ, ନମୋ ଥିଲା ଆଜିର କଥା। ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର କଥା କହିବି, ତାଙ୍କ ନାଁ ହଉଛି ଶିବେଇ ସାନ୍ତରା। ମନ ଦେଇକି ଶୁଣିବୁ, ମହାବାହୁ ମହାବାହୁ ପଡ଼ୁଛି ଡାକ, ମହାବାହୁ ମହାବାହୁ ପଡ଼ୁଛି ଡାକ, ମହାବେଦୀ ପରେ ମହାବିଶ୍ୱ ନାୟକ, ମହାବେଦୀ ପରେ ମହାବିଶ୍ୱ ନାୟକ, ମହାବାହୁ ମହାବାହୁ ଓମ ନମୋ ଭଗବତେ ବାସୁଦେବାୟ।